ଆରେ ଆରେ ମୋ ସାଙ୍ଗର ହାତ ଏଇଟା କ'ଣ ହେଇଗଲା? ପ୍ରଥମରୁ ଆରମ୍ଭ କରିବା। ଆଜି ମୁଁ ମୋ ନିତ୍ୟକର୍ମ ସକାଳୁ ସକାଳୁ ସାରି ଦେଇଥିଲି। ଆଉ ତାପରେ ମୁଁ ଏଠି ଗଛରୁ ଫୁଲ ବି ନେଇ ଆସିଥିଲି। କାହିଁକି ଜାଣିଛନ୍ତି ଗାଇସ୍? କାହିଁକି ନା ମୁଁ ପୂଜା କରିବାର ଥିଲା। ତ ମୁଁ ପୁରା ଶାନ୍ତିରେ ପୂଜା ସାରିଦେଲି। ଆରେ ଆରେ ଆସିକି ଦେଖିଲା ବେଳକୁ ମୋ ଭାଇ ଏଠି ରୋଷେଇ କରୁଛି। ମୋ କାନର ଅବସ୍ଥା ତ କହିଲେ ନ ସରେ, କେତେ ବିନ୍ଧୁଛି। ଖରା ବେଳଟାରେ ମୁଁ ଆଉ ମୋ ସାଙ୍ଗ ଚାଲି ଯାଇଥିଲୁ ବରକୋଳି ଗଛ ପାଖରେ, କାହିଁକି ନା ଆମକୁ ଖାଇବାର ଥିଲା ବରକୋଳି। ତ ଆମେ ଏଠି ବରକୋଳି ଗଛରୁ ତ ବରକୋଳି କାଢ଼ି ପାରିଲୁନି, କିନ୍ତୁ ମୁଁ ଏଠି ଗଛରୁ ଯାଇକି ଟିକେ ଫୁଲ ନେଇକି ଆସିଲି। ଆଉ ମୋ ସାଙ୍ଗକୁ ଦେଇଥିଲି, ନେ ଏଇଟା ତୋ ପାଇଁ। ବାପାରେ କି ଲାଜ। ଫାଇନାଲି ମୁଁ ଗୋଟେ ବରକୋଳି ପାଇଥିଲି। ଆଉ ସେ ବରକୋଳି ଟେଷ୍ଟ କରିକି କହିବି ଯେ କେମିତି ହେଇଛି। ବରକୋଳି ବହୁତ ଟେଷ୍ଟି ଥିଲା। ଆଉ ଗୋଟେ 3-4ଟା ମିଳନ୍ତା କି? ଆଉ ଆମେ ଦି ଜଣ ବରକୋଳି ଦେଖିକି ଏତେ ଏକ୍ସାଇଟେଡ୍ ହେଇଯାଇଥିଲୁ। ତା ହାତରେ ଥିଲା ବ୍ଲେଡ୍, ଆଉ ମୋ ସାଙ୍ଗ ନା ବିଲକୁଲ ବ୍ଲେଡ୍ ଦେଖିକା ନାହିଁ। ଦେଖନ୍ତୁ ତା ହାତରେ କେଡ଼େ ଜୋରେ ବ୍ଲେଡ୍ ଲାଗିଗଲା। ଇଆଡ଼େ ଆସିକି ଦେଖିଲା ବେଳକୁ ଦେଖନ୍ତୁ ଛୋଟ ଛୁଆଟା ଏଠି କ'ଣ ଚାଲିଛି, ତୁ ମେରେ ସେ ପ୍ୟାର କରତି ହେ କି ନେଇ। ତାପରେ ମୁଁ ଏଠି ଦେଖିଦେଇଥିଲି ମୋ ଫେଭରେଟ୍ ଆଈଙ୍କୁ। ଆଉ ମୁଁ ଏଠି ଆଈଙ୍କ ସହିତ ଟିକେ ତାଙ୍କ ଖବର ବୁଝୁଥିଲି ଯେ ଆଈ ତମ ଦେହ କେମିତି ଅଛି କ'ଣ। ତାପରେ ଆଈର ମୋର ମିଶିକି ବହୁତ ଟାଇମ୍ ଗପସପ କଲୁ। ତାପରେ ମୁଁ ନେଇକି ଛାଡ଼ି ଦେଇଥିଲି ଆଈଙ୍କୁ ତାଙ୍କ ଘରେ। ଆଉ ଜାଣିଛନ୍ତି ନା ଆଈଙ୍କ ଦେହ ବହୁତ ହି ଖରାପ ଅଛି। ୟାର ମୁଁ ତ ଭଗବାନଙ୍କୁ ଡାକୁଛି ଭଲ ହେଇଯାଉ ଶୀଘ୍ର। ଯେହେତୁ ଆମର ମହାରାଣୀଙ୍କର ହାତଟା କଟି ଯାଇଛି, ତ ମୁଁ ତା ପାଇଁ ବୋଲି ମୁଁ ଏଠି ତାର ହେୟାର ଟନିକ୍ ବନାଉଥିଲି। କାହିଁକିନା ସେ ତା ଆରକ ଦିନ ତା ବର୍ଥଡେ ଥିଲା, ଆଉ ସେ ମୁଣ୍ଡ ଧୋଇବ। ଆଉ ଏ ହେୟାର ଟନିକ୍ର ରେସିପି ଚାହୁଁଛନ୍ତି କି କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି। ଆଉ ତାପରେ ମୁଁ ଏଠି ଖାଇଥିଲି ଟିକେ କାକୁଡ଼ି। ଆଉ ମୁଁ ଏକା ଖାଇବି, ଏତେ ଶାନ୍ତି ଅଛି ନା ଜୀବନରେ। ଆଉ ମୁଁ ଖାଇବି, ମୋ ଭାଇ ଚୁପ୍ ହେଇକି ରହିଯିବ। ଏଇଟା ତ କେବେ ହେଇକା ପାରିବନି। ମୁଁ ଗୋଟେ ଖାଇଲେ ସେ 4ଟା ଖାଇବ। ଭାଇ କିସ୍ମତ। କ'ଣ କରିବା ଆଉ। ବାକି ମୋର ତ କାକୁଡ଼ି ବହୁତ ହି ଫେଭରେଟ୍, ଆଉ ବହୁତ ଭଲ ବି ଲାଗେ। ଚାଲ ଚାଲ ରହିଲି, ନମସ୍କାର। ଦେଖା ହବା ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ। ବାଏ ବାଏ।